ଭାରତର ସବୁଠାରୁ ସଫଳ ଅଧିନାୟକ ଏମ୍ଏସ୍ ଧୋନି ରାଞ୍ଚି ରାସ୍ତାରେ କାର୍ ଚଲାଉଥିବାର ଆସିଲେ ନଜର। ସେ କେଉଁ କାର୍ ଚଲାଉଥିଲେ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସ୍ର ବର୍ତ୍ତମାନର ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ନିକଟରେ ରାଞ୍ଚି ଏକ ଭିଣ୍ଟେଜ୍ ରୋଲ୍ସ ରଏସ୍ ଚଳାଉଥିବାର ଦେଖିବାକୁ ମିଳିଥିଲା। ତେବେ ଧୋନିଙ୍କର ସମସ୍ତ ପ୍ରଶଂସକ ଜାଣନ୍ତି ଯେ ଧୋନିଙ୍କୁ ଗାଡ଼ି ବହୁତ ପସନ୍ଦ। ଏଥିସହିତ ତାଙ୍କ ପାଖରେ ଅତି କମ୍ରେ 15 ହାଇ ଏଣ୍ଡ କାର୍ ଏବଂ 17 ବାଇକ୍ ଅଛି। ଏହାରି ମଧ୍ୟରେ ଧୋନି ରାଞ୍ଚିରେ ଏକ ଭିଣ୍ଟେଜ୍ ରୋଲ୍ସ ରଏସ୍ ଚଳାଉଥିବାର ନଜର ଆସିଛନ୍ତି। ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। କହି ରଖିବୁ ଯେ ଆଇପିଏଲ୍ ସବୁଠାରୁ ସଫଳ ଚମ୍ପିଆନ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ର ଅଧିନାୟକ ଏମ୍ଏସ୍ ଧୋନିଙ୍କର ପ୍ରଶଂସକ ସମଗ୍ର ବିଶ୍ୱରେ ନଜର ଆସନ୍ତି। ପୁଣି ଧୋନିଙ୍କୁ ଜନମହନ ପ୍ରତି ବହୁତ ଭଲ ପାଇବା ଦେଖାଯାଏ ଏବଂ ଧୋନି ପ୍ରାୟତଃ କାର୍ କିମ୍ବା ବାଇକ୍ ଚଳାଉଥିବାର ନଜର ଆସନ୍ତି, ଯେଉଁଠି ଧୋନି ଏଥର ଏକ ନୀଳ ରଙ୍ଗର ଭିଣ୍ଟେଜ୍ ରୋଲ୍ ରଏସ୍ ଚଳାଉଥିବାର ନଜର ଆସିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଜଣେ ପ୍ରଶଂସକଙ୍କ ଦ୍ୱାରା କଏଦ ହୋଇଥିବା ଏକ ଭିଡ଼ିଓରେ ଧୋନି ରାଞ୍ଚି ରାସ୍ତାରେ ତାଙ୍କର ଭିଣ୍ଟେଜ୍ 1980 ରୋଲ୍ସ ରଏସ୍ ଚଳାଉଥିବାର ନଜର ଆସିଛନ୍ତି। ନିଜର ନୀଳ ରଙ୍ଗର ରୋଲ୍ସ ରଏସ୍ ଚଳାଇବା ସମୟରେ ଧୋନିଙ୍କର ଭିଡ଼ିଓ କରାଯାଇଥିଲା, ଯାହା ତାଙ୍କୁ ଅଜଣା ଥିଲା କାରଣ ତାଙ୍କ ଧ୍ୟାନ ରାଞ୍ଚି ରାସ୍ତାରେ ବୁଲିବା ଉପରେ ଥିଲା। ଧୋନିଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।